ମାନେ ମ୍ୟାଚ୍ ଷ୍ଟାର୍ଟିଂରୁ ଦୁଇଟା ଫ୍ଲେୟାର୍ ଗନ୍ ପାଇଲି। ବୋଲେ କେଉଁଠି ବି ଜାଗା ନାହିଁ ମାରିବାକୁ। ଏଇ ଦେଖୁନ ଫସିକି ଅଛି। ଟିମେଟ୍ ଗୁରା ଷ୍ଟାର୍ଟିଂରୁ ତ ସାଥ ଦେଲେନି। ଯେମିତି ଫ୍ଲେୟାର୍ ଗନ୍ ମାରିଛି ହାଜିର। ଗୋଟେ ଉପରେ ଲାଖିକି ଅଛି, ଆଉ ଗୋଟେ ବାହାରେ ଗୋଟେ ପଡ଼ିଛି, ଖୋଲାରେ ପଡ଼ିଛି। ଦେଖନ୍ତୁ ଏଇଟାକୁ ଲୁଟି ଦିଏ। ଫାଙ୍କା ଜାଗାରେ ଲୁଟିବା ବି ଡେଞ୍ଜର। ଏଥିରେ କ'ଣ ଅଛି? ଏ କ'ଣ ମୁଁ ଚଲାଏନି। ଏକ୍ଜାମ୍ ଭଲ ତ ମୁଁ ଭଲ। ରେଡ଼ି। ମୁହଁରେ ଉଠେଇଦେବା। ବାସ୍ ଏବେ ଗାଡ଼ି ଧରି ଜୋନ୍ ଯିବା। ଏକ ନମ୍ବର ଜଲ୍ଦି ଆ, ଗାଡ଼ିରେ ବ। ଜଲ୍ଦି ବାହାରକୁ ଆ। ନାଇଁ ଲାଗୁନି ଆସିଲା ଭଳିଆ। ହଉ ଛାଡ଼, ଆକୁ ନେଲେ ନିଜେ ମରିଯିବ। ଚାଲ ଜୋନ୍ ଭିତରକୁ ଯିବା। ଏଇଠି ବି ପ୍ରାୟ କ୍ୟାମ୍ପ କରିଥିବେ ଲାଗୁଛି ମୋତେ, କ୍ୟାମ୍ପ କରିଥିବେ ଏଇଠି। ଦେଖିକି ଟିକେ ଯିବା। ସଡ଼ନ୍ ପଶିବ ତ ମାରିକି ଗଳେଇ ପକେଇବେ। ନା ପେଟ୍ରୋଲ ଟାଙ୍କିରେ ନାହାନ୍ତି। କେଉଁଠି କି କ୍ୟାମ୍ପ କରିଥିବ କିଛି ଜଣାପଡ଼ୁନି। ଚାଲ ପଳେଇବା ଜୋନ୍ ଭିତରୁ। ଥାଇପାରନ୍ତି ନଥାଇ ବି ପାରନ୍ତି, ଜୋନ୍ ଭିତରେ ତ ନାହିଁ। କେହି ନାହାନ୍ତି। ଏଇ ଉପରେ ସାୟଦ ଥିବେ। ପ୍ଲେୟାର ମରା ହେଇଛି। ଏତେ ଗୋଟେ ମେସେଜ୍ ଆସିବାର ଥିଲା। ହଁ ଏଇଠି ମାରିଦେଲେ ଆଉ। ସ୍ମୋକ୍ ବି ହେଇଯାଇଛି। ଉଡ଼ି ଉଡ଼ିକା ଆଉଛି। ଓ ଭାଇ ନକ୍ ପଛରେ ଗୋଟେ ମାରୁଛି। ହେଇ ଭଲ କଭର ଫେର ଦେଉଥିଲା ଯେ। ହଁ ଦୁଇ ଜଣ ପେଲି ଦେଇଛି। ପଶିକି ମାରରେ ଭାଇ, ଇଏ କ'ଣ ଲୁଚିକି ଛିଡ଼ା ହେଇଛ କେଉଁଠି? ଟିମମେଟ୍ ଗୁରା ସବୁ ସାଥ ଦେଉନାହାନ୍ତି ଠିକ୍ ସେ। ଫିଲ୍ ଭାଇ ଗଲା। ମୋ ଗାଁରେ ଗାଡ଼ି ନେଇକି ଯିବୁ ନା। ସେ ପୁଣି ଆଉ ଗୋଟେ ବାହାରିଲାଣି। ଆରେ ଏଠି କେତେ ଏନିମି ଅଛନ୍ତି? ଟିମମେଟ୍ ବୋଧେ ଅଛନ୍ତି। ଏ ଦୁଇଟା ପଶୁନାହାନ୍ତି ଜମା କିଛି। ସେଇପଟେ ଅଛନ୍ତି, ଡାହାଣ ପଟେ ଟିମମେଟ୍ କିନ୍ତୁ ମାରୁନାହାନ୍ତି। ରହିବାଟା ବିପଦ। ଗଲି ଆଉ କାମ ନା। ଗୋଟେ ବମ୍ ପଡ଼ି ତ ଗଲା ସଫା। ଗଲା ସଫା, ଆଉ କାମ ନୁହଁ। 4 ନମ୍ବର ଆସ। ତ ମାରେ, ଆସିବି ତ ଆସେ, ମୋତେ ବଞ୍ଚା ନା ତ ମାରେ। ନକ୍ ହେଇ ପଡ଼ିଛି। ତ ମାରରେ ଭାଇ, ମାର୍କ ଦେଉଛି ତଥାପି ମାରୁନାହାନ୍ତି। ଏ ରାଣ୍ଡମ୍ ପିଲା ସହିତ ଖେଳିଲେ ସେଇଆ। ଆରେ ପଶିକି ମାର। ସବୁ ଡରିକି ଖେଳୁଛନ୍ତି। ଖେଳିବ ତ ପରେ ଚଢ଼ିକି ଖେଳିବ, ଡରିକି ଖେଳିଲେ କ'ଣ ହେବ? ଜଲ୍ଦି ଆ। 1 ନମ୍ବର ବୁଲିକି ଆସି ଏପଟେ ରିଭାଇଭ୍ ଦେବାକୁ ଆସିଲାଣି। 4 ନମ୍ବର ସେଇଠି ଅଛି। ସବୁବେଳେ 4 ନମ୍ବର ହିଁ ସବୁବେଳେ ନୁବୁଡ଼ା। ସବୁବେଳେ 4 ନମ୍ବର ନବୁ। 4 ନମ୍ବର ବି ବିଶ୍ୱାସ କରିବନି, ଭରସା ହିଁ କରିବୁନି। ପୁଣି ଆମ ଜୋନ୍ ଯିବାର ଅଛି। ସେ ବାଁ ପଟୁ ପଡ଼ିବାରୁ ଭାଇ, ଜୋନ୍ ଏରିଆ।
किल कर दिए। ଆଉ କେହି ଜଣ ଅଛନ୍ତି? ଟୋଟାଲ୍ 4 ଜଣ। ଆମ 3 ଜଣ ମିଶେଇକି 4 ଜଣ। ଆଉ ଜଣେ ଅଛି, ଜଣେ ବି ଲୁଚିଥିବ, ଲୁଟି ପକାଏ। ଜଣେ ଅଛି, ଏତେ କିଛି ଦରକାର ନାହିଁ। ଇଆଡ଼େ ବି ନାହାନ୍ତି। ବୁଝିଲେ ସରିଲା ଖୋଲା ଏନିମି ଜଣେ ଅଛି ଆଉ। ହାତ ମାରିଦେଲା।